ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ଶ୍ରୀଜଗନ୍ନାଥ ପ୍ରାଣ ପ୍ରତିଷ୍ଠା ଏବଂ ପ୍ରଥମ ରଥଯାତ୍ରାର ଏକ ବିଶାଳ ସମାରୋହ ଜାପାନର ଇବାରିକ୍ ରାଜ୍ୟର ବାନ୍ଦୋ ସହରରେ ଭାରତୀୟ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ହୋଇଥିଲା। ବୁଦ୍ଧଙ୍କ ଦେଶ ଜାପାନ ଏବଂ ଶ୍ରୀରାମ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ସ୍ଥାପନା ନିଶ୍ଚିତ ଭାବେ ଉଲ୍ଲେଖନୀୟ। ଧାର୍ମିକ ବିଶ୍ୱାସ ଅନୁସାରେ ପ୍ରଭୁ ରାମ ତ୍ରେତୟ ଯୁଗରେ, ଶ୍ରୀକୃଷ୍ଣଙ୍କ ଦ୍ୱାପର ଯୁଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଏହି କଳିଯୁଗରେ ଆବିର୍ଭାବ। ପ୍ରଭୁ ଜଗନ୍ନାଥଙ୍କ ସହ ଜାପାନର ଏହା ପ୍ରଥମ ମନ୍ଦିର ହୋଇଥିବାରୁ ପବିତ୍ର ରଥଯାତ୍ରା ବ୍ୟତୀତ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ କିଛି ଉତ୍ସବ ଆୟୋଜନ କରିବାକୁ ଶ୍ରୀଜଗନ୍ନାଥ ସୋସାଇଟି ଯୋଜନା କରୁଥିବାର କନ୍ଭେନର ଜ୍ଞାନେନ୍ଦ୍ର ମିଶ୍ର ଜଣାଇଛନ୍ତି। ଜାପାନରେ କାର୍ଯ୍ୟରତ ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ନିଜର ଭାବନା ପ୍ରକାଶ କରିଥିଲେ। ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଦୋହରାଇଛନ୍ତି, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଏବଂ ଶ୍ରୀଜଗନ୍ନାଥ ପ୍ରାଣ ପ୍ରତିଷ୍ଠା ସହ ରଥଯାତ୍ରା ସୀମା ଏବଂ ଜାତୀୟତା ବାହାର ସମ୍ପ୍ରଦାୟକୁ ଏକାଠି କରିବେ। ଏହି ଉତ୍ତମ ପଦକ୍ଷେପ ତଥା ଆଗକୁ ଆସିଥିବା ସମସ୍ତ ଆନ୍ତରିକ ଉଦ୍ୟମ ପାଇଁ ସେ ଆୟୋଜକ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ଏବଂ ଶ୍ରୀଜଗନ୍ନାଥ ସୋସାଇଟି ସହିତ ଇସ୍କନ ଏବଂ ଏଚ୍ଏସ୍ଏସ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଚ୍ଇଏ ଏକ ସପ୍ତାହ ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ବାଦିକ ସମ୍ମିଳନୀକୁ ଦୋହରାଇଥିଲେ ଏବଂ ଜାପାନରେ ଆମର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର, ଟୋକିଓ କନ୍ନଡ ବାଲଗା, ବିହାର ଝାଡ଼ଖଣ୍ଡ ସଂଗଠନ ଏବଂ ଭାରତୀୟ ସାଂସ୍କୃତିକ ସମାଜ ଇତ୍ୟାଦି ସମସ୍ତ ଭାରତୀୟ ସମ୍ପ୍ରଦାୟକୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାରତୀୟ ବାଣିଜ୍ୟ ଏବଂ ଶିଳ୍ପ ସଂଘର ସଭାପତି ଜଗମୋହନ ଚନ୍ଦ୍ରାଣୀ ଏବଂ ଇମିଗ୍ରେସନ ବରିଷ୍ଠ ଓକିଲ ଓନ୍ଦା କାଓରୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଟୋକିଓ ଏବଂ ପଡ଼ୋଶୀ ରାଜ୍ୟର ଭକ୍ତଙ୍କ ସହିତ ସ୍ଥାନୀୟ ଅଞ୍ଚଳର ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକର୍ଷିତ କରିଥିଲା। ଏହି ଶୁଭ ଅବସରରେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଏକ ସ୍ମୃତି ପତ୍ରକ ଶ୍ରୀଜଗନ୍ନାଥ ଯାତ୍ରାର ଉଦ୍ଘାଟନ କରାଯାଇଥିଲା। ସୂଚନାଯୋଗ୍ୟ, ଶ୍ରୀଜଗନ୍ନାଥ ସୋସାଇଟି ଜାପାନ ଭ୍ରାତୃତ୍ୱ ଏବଂ ବନ୍ଧୁତ୍ୱର ସଂସ୍କୃତି ମାଧ୍ୟମରେ ଲୋକଙ୍କୁ ଏକାଠି କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି। ପୁରୀରୁ କୁନା ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସେ ଦୀର୍ଘ 33 ବର୍ଷ ଧରି ଜାପାନରେ ରହିଆସୁଛନ୍ତି। ପୁରୀରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପିଲାଣି। ଜାପାନରେ ମଧ୍ୟ ଦୀର୍ଘ ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହାସହ ଜାପାନର ଲୋକମାନେ ପ୍ରତିବର୍ଷ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ସହାୟତାରେ ପୁରୀ ଆସି ରଥଯାତ୍ରାରେ ସାମିଲ ହେବା ସହ ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି। ନିକଟରେ ଜାପାନର ଶ୍ରୀଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଏହା ଏକ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହୋଇପାରିବ। ଏତେ ସୁନ୍ଦର ପଦକ୍ଷେପ ନେଇଥିବାରୁ ଆୟୋଜକଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ବ୍ୟୁରୋ ରିପୋର୍ଟ, ପ୍ରାଇସ୍ ଟିଭି।